ଇଏ ଏଠି ହଉଛି। ହଁ ଆଡ କରିବି। ରୁହ ମତେ କରିବା ଶିଖେଇଦିଅ। ବଙ୍କାର ଯାଇ ବଙ୍କା ରହିବନି ନା କଥା ରହିବ ସ୍ଲୋ ମୋସନ କରିବା। ନା ଜଲ୍ଦି ସ୍ଲୋ କରନା ବଙ୍କା ଅଛି ମୋବାଇଲ କଣ ଏମିତି ହଉଛି ଏମିତି ହଉଛି। ନା ମତେ କରି ଆସିଛି ମାରୁନ। କରି ଦେଖିବି ଚାଲିଛି କି ନାଇଁ। ନା ବସ୍ ବସ୍ ବସ୍। ଷାଠିଏ କରିଛନ୍ତି ମତେ ଛବିଶ ଟଙ୍କା ଦେଇଛନ୍ତି। ତିନି ବଜେ ତାପରେ ମୁଁ କରିବି। ରଙ୍ଗ ଛାଡିଗଲା। ଠିକ ଅଛି। ଫୋନ କାହିଁ କଲ ଏଇଠି ଛିଡା ହେଇଥିବି ଭାବିଛ ତ। ଆଉ 10-15 ମିନିଟ୍ ସେପଟକୁ ଯିବା ହେଲା। ଜୟ ଜଗନ୍ନାଥ। ପରେ କୋଉଠି ଥିବ କାହିଁକି? କାହା ପାଇଁ ଖଜା ନେବେ ବୋଲି ଆସିଛନ୍ତି? ଟିକେ ନାକୁ ଫିଲ୍ଟର ଲଗେଇଛି। ରୁହ ହାତ କାଟ ତମ ଆରେ ଆର ପଟୁ କଣ ଯାଇହବନି ଆର ପଟୁ ଯାଇ କଣ କରିବା? ଜୟ ଜଗନ୍ନାଥ ଭକ୍ତଗଣ ସମସ୍ତଙ୍କୁ ଜଗନ୍ନାଥ ଭଲ ରଖିଥାନ୍ତୁ ମଙ୍ଗଳ କରନ୍ତୁ ଜୟ ଜଗନ୍ନାଥ।